हेलो गाइस, जय जगन्नाथ। वेलकम टू माय यूट्यूब चैनल। चलतु आज बनैबा आम पोटल पतुआ बनैबा प्रथम तेल में पकेबा किसी सुखिला लंका एवं पियाज को किसी समय नाड़े नवा। पियाज रंग टिके चेंज हो गला से आम 10-12 कुसा रसुण को छेची ता देहरे देदबा। रसुणर कंचा स्मेल टिके चलीगले एवं ता देहरे पूर्वर धोई काटी परिष्कार कर रखि पोटल आलू को से मिसईदबा। पोटल देला से दबा आम स्वाद हिसाब रे लुण, हलदी एवं किछि लंका गुंड। ଏବେ ସେସବୁକୁ ଭଲ ଭାବେ ନାଡ଼େଇ ନେବା ଏବଂ ଗ୍ୟାସ୍ ଆଞ୍ଚ ସିମ୍ କରି ତାକୁ ଧୀରେ ଧୀରେ ଢାଙ୍କିକି ରାନ୍ଧିବା। ମଝିରେ ମଝିରେ ଢାଙ୍କା ଖୋଲି ତାକୁ ଟେକୁଥିବା ଯେମିତି ତଳୁ ନ ଲାଗିଯାଉ। ଏମିତିକା ତା ଦେହରୁ ପାଣି ବାହାରିବ ଏବଂ ସେ ପାଣି ଶୁଖି ବି ଯିବ। ଦେଖନ୍ତୁ ଏବେ ଦେଖନ୍ତୁ ପୋଟଳ ଆଳୁରୁ ପାଣି ଶୁଖି ଆସିଲାଣି। ଆମେ ଏବେ ତାକୁ ମେଲେଇ ଦେବା ଏବଂ ଧୀରେ ଧୀରେ ସିମ୍ ଆଞ୍ଚରେ ତାକୁ ଲାଲ କରିବା। ଏମିତି ମଝିରେ ମଝିରେ ଏପଟ ସେପଟ କରିବାକୁ ଜମା ଭୁଲିବେନି। ଯଦି ଏପଟ ସେପଟ କରିବା ବନ୍ଦ ହେଇଯିବ ତାହେଲେ ତଳୁ ଲାଗିଯିବ ଏବଂ ସେ ପୋଡ଼ିଯିବ। ମନେ ରଖନ୍ତୁ ଆମ ପତୁଆ ଲାଲ ହେବା ଦରକାର, ଯେମିତି କଳା ନ ହୁଏ। କଳା ହେଲେ ତା ପିତା ଲାଗିବ ଏବଂ ତା ସ୍ୱାଦ ଆସିବ ନାହିଁ, ଭଲ ଲାଗିବନି ଖାଇବାକୁ। ଦେଖନ୍ତୁ ଏବେ ପତୁଆ ପୁରା ଲାଲ ହେବାକୁ ଆରମ୍ଭ ହୋଇଗଲାଣି। ତାକୁ ଦେଖିକି ଧୀରେ ଧୀରେ ଆମେ ଲାଲ କରିବା। ମଝିରେ ମଝିରେ ତାକୁ ଏପଟ ସେପଟ କରି ଟିକେ ନଉଟେଇ ଦେଉଥିବା, ଯେମିତି ସେ ତଳୁ ଲାଗିବନି କି ପୋଡ଼ିଯିବନି। ଦେଖନ୍ତୁ କଲର୍ ଆସିଗଲାଣି। ବାସ୍ ଆଉ ଅଳ୍ପ କିଛି ସମୟ ତାକୁ ନାଡ଼େଇବାକୁ ପଡ଼ିବ। এই ପତୁଆଟିକୁ କରିବା ପାଇଁ ଟିକେ ସମୟ ଦରକାର ଏବଂ ଧୀର ଆଞ୍ଚରେ এই ପତୁଆଟି ହେବ। କିନ୍ତୁ ଥରେ ରେଡ଼ି ହୋଇଗଲା ପରେ ନା ୟା ଟେଷ୍ଟ ବହୁତ ସୁନ୍ଦର ଲାଗିବ। थैंक यू फॉर वॉचिंग। जय जगन्नाथ। प्लीज सब्सक्राइब टू माय यूट्यूब चैनल।